କାଲି ସକାଳୁ ଯେବେ ମୁଁ ଗାଧେଇ ଆସିଲି, ପଛ ଆଡ଼ୁ କିଛି ଶୁଭୁଥିଲା, ମୁଣ୍ଡଟାକୁ ଭଲକି ପୋଛି ପକା, ଲୁଣ ଆଣି ଟିକେ ଖାଇ ପକା, ଓଦା ଗାମୁଛାକୁ ଓହ୍ଲେଇ ପକେଇ ଶୁଖିଲା କପଡ଼ା ପିନ୍ଧି ପକା। ଏତେ ଖରାରେ କାହିଁକି ବୁଲୁଛୁ, କଳା କାଠ ପଡ଼ି ଯାଉଛୁ, ସେ ବ୍ୟାଟ୍ ବଲ୍ ଖେଳୁଛୁ, ସେ ସାଙ୍ଗ ଟକା ସହ ମାତିଛୁ। ଆଜି ବାପାଙ୍କୁ ସବୁ ମୁଁ କହୁଛି, ତୋ ବଦମ ଆସିକି ପାନେ ଦଉଛି। ଆଜି ବାପାଙ୍କୁ ସବୁ ମୁଁ କହୁଛି, ତୋ ବଦମ ଆସିକି ପାନେ ଦଉଛି। ଦୌଡ଼ି ଗଲି ମୁଁ ରୋଷେଇ ଘରକୁ, ପାଟି ବନ୍ଦ କରିବାକୁ ତାର, ହେଲେ କେହି ନଥିଲେ ସେଠି, ଥିଲା ଖାଲି ଶୂନ୍ୟ ଆବାସ ତାର, ଥିଲା ଖାଲି ଶୂନ୍ୟ ଆବାସ ତାର। ସେବେ ହୃଦୟରୁ ଗୋଟେ ପ୍ରତ୍ୟୁତ୍ତର ଆସେ, ଗୋଟେ ଶବ୍ଦ, ତୁ ପୁରା ଭାଷା, ଟିକେ ସ୍ୱପ୍ନ, ତୁ ବଡ଼ ଆଶା, ମୁଁ ଛୋଟ ନଈ, ତୁ ପୁରା ବର୍ଷା, ମୁଁ ଯଦି ଧୂଳି ତୁମର ମାଟି, ମୁଁ ଯଦି ସଞ୍ଚ ତୁମର ରାତି, ଯଦି ହସ ତୁମର ଖୁସି, ମୋ ଭାଷା ତୁମ ଭାଷଣ, ମୋ ଜନ୍ତା ତୁମ ଶାସନ, ମୋ ମୁଖ ତୁମ ଠାର, ହୀନ ତୁ ଧନ୍ୟ, ମୁଁ ତୁଚ୍ଛ ତୁ ସ୍ୱଚ୍ଛ, ବଡ଼ ବିଚିତ୍ର ଏ ଦୁନିଆ ତୁ ସବୁଠାରୁ ବଡ଼ କେମିଆ, ବଡ଼ ବିଚିତ୍ର ଏ ଦୁନିଆ ତୁ ସବୁଠାରୁ ବଡ଼ କେମିଆ, ମୋ ବାଟ ତୁମ ରାହା, ମୋ କାନ୍ଦ ତୁମ ଆହା, ମୋ ଲେଖନୀ ତୁମ ଲେଖା, ମୋ ପୁଅ ଆଉ ତୁମ।